ଫ୍ରେଣ୍ଡସ୍, ଓଟିଇଟି ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଓଟିଇଟି 2019ର ଅନଲାଇନ୍ ଆବେଦନ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ଆସନ୍ତୁ କ'ଣ ଅପଡ଼େଟ୍ ରହିଛି ଜାଣିବା। ତା ପୂର୍ବରୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଏହା ହେଉଛି ସେ ନୋଟିଫିକେସନ୍ ଯାହା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତରଫରୁ ଆସିଛି। କ'ଣ କ'ଣ ଗାଇଡ଼ଲାଇନ୍ ଅଛି ଆସନ୍ତୁ ଜାଣିବା। ପ୍ରଥମେ ଲେଖା ହୋଇଛି ଯେ ଓଟିଇଟି ପାଇଁ ଆପଣ କେବଳ ଅନଲାଇନ୍ରେ ଆବେଦନ କରିପାରିବେ, ଏହା ଅଫ୍ଲାଇନ୍ ମାଧ୍ୟମରେ ହେବ ନାହିଁ। ଅନଲାଇନ୍ କରିବା ପାଇଁ ୱେବସାଇଟ୍ ରହିଛି www.bscodisha.nic.in। ଦ୍ୱିତୀୟରେ, ଆପଣଙ୍କୁ ଅନଲାଇନ୍ କରିବାର ଡେଟ୍ କୁହାଯାଇଛି। ଅନଲାଇନ୍ ଆବେଦନ 15 ଜୁଲାଇ 2019ରୁ ଆରମ୍ଭ ହେବ ଓ 26 ଜୁଲାଇ 2019ରେ ଶେଷ ହେବ। ତାପରେ ଆବେଦନ କରିବା ପାଇଁ ଯେଉଁ ଫିଜ୍ ଲାଗିବ ତା'ର ପେମେଣ୍ଟ କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ଏଇଠି ଲେଖା ହୋଇଛି କ୍ୟାଣ୍ଡିଡେଟ୍ କେବଳ ପେପର୍ 1 କିମ୍ବା ପେପର୍ 2 କିମ୍ବା 2ଟି ପେପର୍ ଏକାସାଥିରେ ଦେଇପାରିବେ, ଏହା ତାଙ୍କ ଇଲିଜିବିଲିଟି ଉପରେ ଡିପେଣ୍ଡ କରିବ। ତାପରେ ଯେଉଁ କ୍ୟାଣ୍ଡିଡେଟ୍ଙ୍କ ରୋଲ୍ ନମ୍ବର 2018 ଓଟିଇଟି ଦେଲାବେଳେ ମିଳିଥିଲା, ସେମାନେ ଓଟିଇଟି 2019 ପାଇଁ ବିନା ଫିଜ୍ରେ ଆବେଦନ କରିପାରିବେ। ତାପରେ ଆଡ଼ମିଟ୍ କାର୍ଡ଼ ଓ ପରୀକ୍ଷା ତାରିଖ ଅତିଶୀଘ୍ର କୁହାଯିବ ବୋଲି କୁହାଯାଇଛି। ଓ ଶେଷରେ କୁହାଯାଇଛି ଯେ କୌଣସି କାରଣରେ ମଧ୍ୟ ଆବେଦନ କରିବା ସମୟ ସୀମା ବଢ଼ାଯିବ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।